ନବରାତ୍ରି ମା ଦୁର୍ଗା ମହିଷା ମର୍ଦିନୀ ଖର୍ପର ଧାରିଣୀ ଜୟ ଆଦିଶକ୍ତି ମାତା ହରଙ୍କ ଘରଣୀ ନିମୁଣ୍ଡ ମାଳିନୀ ଦେବୀ ତୁମେ ମହାମାୟା। ନାନା ରୂପ ନେଇ ଜନ୍ମିଲ ଧରାରେ ଦନୁଜ ନାସିବା ପାଇଁ, କେବେ ଶାକମ୍ଭରୀ କେବେ ଭଦ୍ରକାଳୀ କେବେ ପୁଣି କାତ୍ୟାୟନୀ। ଜୟ ଚଣ୍ଡୀ ପ୍ରଚଣ୍ଡା ଈଶ୍ୱରୀ ଚଣ୍ଡମୁଣ୍ଡ ବିନାଶିନୀ ଚିର ମୃତ୍ୟୁଞ୍ଜୟୀ ଚିର କୀର୍ତ୍ତିମୟୀ ମା ଦୁର୍ଗତି ସିଦ୍ଧି ବୁଦ୍ଧି। ସତ୍ୟଯୁଗେ ମାତା ମାରିଲୁ ମହିଷା ବିନ୍ଧ୍ୟଗିରିରେ ନିବାସୀ ଲକ୍ଷ୍ୟ ଦେବୀ ମଧୁ ଅଟୁ ପାଟରାଣୀ ମାତା ତ୍ରିପୁରା ମୋହିନୀ। ଜନକ ନନ୍ଦିନୀ ସୀତା ଠାକୁରାଣୀ ବଳେ ହରି ନେଲା ଲଙ୍କେଶ ଲଙ୍କେ ଦଶାନନ ପୂଜିଲା ତୁମକୁ ସୁରକ୍ଷା କରିଲ ତାହାର। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ ରୂପ ବଧି ନ ପାରିଲେ ରାବଣ କୋଳରେ ଧରିଣ ରଥେ ବସିଥିଲ ଦେଖିଥିଲେ ପ୍ରଭୁ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର କରିଲେ ଗୋ ମାତା ନବରାତ୍ରି ପୂଜା ଆରମ୍ଭ ଲୁଚାଇଲୁ ତାଙ୍କ ନୀଳ ପଦ୍ମଗୋଟି ପରୀକ୍ଷା କରିବା ନିମିତ୍ତ। ନିଜ ପୂଜାଟିକୁ ସଫଳ ନିମିତ୍ତ ନୀଳ ଚକ୍ଷୁ ଗୋଟି ତାଙ୍କର ବାହାର କରିବା ଯାଉଥିଲା ବେଳେ ସ୍ୱୟଂ ଉଭା ହେଲୁ ତୁରିତ। ପୂଜାରେ ତାହାର ସନ୍ତୁଷ୍ଟ ହୋଇଲ ଯାଚି ଦେଇ ଯାଅ ବର ଶ୍ରୀରାମଚନ୍ଦ୍ରଙ୍କୁ ଆଶ୍ରିତ ହୋଇଲ ବଧିଥିଲେ ଦଶ ଶିର। ଧର୍ମପରାୟଣୀ ମୂର୍ତ୍ତି ବିମର୍ଦିନୀ ନୀଳକଣ୍ଠମଣି ମାଳା ଦୁର୍ଗତି ନାଶିନୀ ଦୁଃଖ ବିନାଶିନୀ ଏହି ପରା ତୁମ୍ଭ ଲୀଳା। ମୋର କବିତାଟା ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।